ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କେତୋଟି ଅନୁଚିନ୍ତା ନେଇ ଆସିଛୁ। ଲେମ୍ବୁ ରସ ସହିତ ସୋରିଷ ତେଲ ମିଶାଇ ପାଦରେ ମାଲିସ କଲେ ଭଲ ନିଦ ହୋଇଥାଏ। ଚୁଟି ପାଚୁଥିଲେ ହିଡ଼ିମିଚା ଶାଗ 2 ମାସ ଖାଇଲେ ଚୁଟି ପାଚିବା ବନ୍ଦ ହୁଏ। ଶ୍ୱାସ ଯଦି ଆପଣଙ୍କର ବଢି ଯାଉଛି ତ ପାଚିଲା କଦଳୀକୁ ଗରମ କରି ଗୋଲମରିଚ ସହ ମିଶାଇ ଖାଇଲେ ଆରାମ ମିଳିଥାଏ। କବାଟକୁ କେବେ ଗୋଡରେ ମାରି ଖୋଲନ୍ତୁ ନାହିଁ କି ଗୋଡ ମାରିକି ବନ୍ଦ କରନ୍ତୁ ନାହିଁ, ଏପରି କଲେ ମାନସିକ ସ୍ଥିତି ବିଗାଡ଼ିଯାଏ। ସ୍ତ୍ରୀ ଲୋକ ଘରର ଦୁଆର ମୁହଁକୁ ଲାଗି କରି ଖାଇଲେ ଘରେ ଦରିଦ୍ରତା ବୃଦ୍ଧି ହୁଏ। ଠାକୁର ଘରେ କାଳୀ, ଶନି, ଭୈରବ ଓ ନଟରାଜଙ୍କର ଫଟୋ ମୂର୍ତ୍ତିକୁ ଭୁଲରେ ବି ରଖନ୍ତୁ ନାହିଁ। ରୁଟି କରିସାରିବା ପରେ ରୁଟିକୁ କେବେ ଗଣନ୍ତୁନି କିମ୍ବା ହଟକେସକୁ କେବେ ହେଲେ ମଧ୍ୟ ଖାଲି ରଖନ୍ତୁ ନାହିଁ। ଶିବଙ୍କୁ ପୂଜା କଲା ବେଳେ କେବେ ହେଲେ ବି ଭୁଲରେ ବି ଶଙ୍ଖ ବଜାନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ପାଣି ଟେକିଲା ବେଳେ ତମ୍ବା ପାତ୍ରର ବ୍ୟବହାର କଲେ ମଙ୍ଗଳ ହୋଇଥାଏ। ରାତି ସମୟରେ ଅସ୍ୱସ୍ଥ ବୃକ୍ଷ ମୂଳରେ କେବେ ବି ଠିଆ ହୁଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ଗାଧେଇବା ବେଳେ ସର୍ବଦା ପୂର୍ବ ଦିଗକୁ ମୁଖ କରି ଗାଧାନ୍ତୁ, ଏହା କଲେ ଆପଣଙ୍କର ମଙ୍ଗଳ ହୁଏ। କଣ୍ଠସ୍ୱର ମଧୁର କରିବାକୁ ହେଲେ କଅଁଳିଆ ମୂଳା ଖାଇବା ଉଚିତ। ଧାତୁ ଅତ୍ୟଧିକ ନଷ୍ଟ ହେଉଥିଲେ ସୋଲାକୁ ପାଣିରେ ବତୁରାଇ 7 ଦିନ ଖାଆନ୍ତୁ, ଦେଖିବେ ଆପଣଙ୍କର ଧାତୁ ନଷ୍ଟ ସମସ୍ୟା ଦୂର ହୋଇଯିବ। ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରମ ପାଠ କଲେ ସନ୍ତାନ କାମନା ପୂର୍ତ୍ତି ହୋଇଥାଏ। ସ୍ୱାମୀ ଓ ସ୍ତ୍ରୀ ଖାଇଲା ବେଳେ ସ୍ତ୍ରୀ ସ୍ୱାମୀର ବାମ ପଟରେ ବସି ଖାଇବା ଶାସ୍ତ୍ର ସମ୍ମତ ଉଚିତ ହୋଇଥାଏ। ଛାଞ୍ଚୁଣି ଯଦି କେବେ କାହା ଦେହରେ ବାଜୁଛି ତ ଛାଞ୍ଚୁଣିକୁ ଛିଡାନ୍ତୁ ନାହିଁ, ଏପରି କଲେ ସ୍ୱୟଂ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ପୁଷ୍ୟା ନକ୍ଷତ୍ରରେ ଦାନ, ଜପ ଓ ଧ୍ୟାନ କଲେ ବହୁତ ମଙ୍ଗଳ ହୋଇଥାଏ। ଅଁଳା ଖାଇଲେ ଆୟୁଷ ବୃଦ୍ଧି ହୋଇଥାଏ ଏବଂ ଅଁଳାର ରସକୁ ଯଦି ଆପଣ ପିଉଛନ୍ତି ତ ଦରିଦ୍ରତା ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ମୁଣ୍ଡବିନ୍ଧା ହେଉଥିଲେ କାଖରେ ତକିଆ ଜାକି 5 ମିନିଟ ଶୁଅନ୍ତୁ, ଦେଖିବେ ମୁଣ୍ଡବିନ୍ଧା ସମସ୍ୟା ଦୂର ହୋଇଯିବ। ଶୋଇବା ଘରେ ଠାକୁରଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖନ୍ତୁ ନାହିଁ ଏବଂ ଶୋଇବା ଘରେ ଭୁଲରେ ବି କେବେ ଡଷ୍ଟବିନ୍ ରଖନ୍ତୁନି। ସ୍ତ୍ରୀ ସ୍ୱାମୀଙ୍କର ନାମ ଧରି ଡାକିଲେ ସ୍ୱାମୀଙ୍କର ଆୟୁଷ କମ ହୋଇଥାଏ। ତମ୍ବାରେ ସୂର୍ଯ୍ୟଙ୍କର ମୂର୍ତ୍ତି ଘରେ ରଖିଲେ ଘରେ ଅଶାନ୍ତି ସମସ୍ତ ପ୍ରକାରର ଦୂର ହୋଇଥାଏ। ଏକ ଆଖିଆ ନଡ଼ିଆ ଯଦି କେବେ ଆପଣଙ୍କୁ ମିଳେ ତ ଲାଲ କପଡ଼ାରେ ଗୁଡ଼ାଇ ତାକୁ ଠାକୁର ଘରେ ରଖି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ଛୋଟ ପିଲାଙ୍କୁ କୁର୍ମି ହଉଥିଲେ, କୁର୍ମି ଭଲ କରିବାକୁ ଚାହୁଁଥିଲେ ନଡ଼ିଆ କତାକୁ ସିଝାଇ ତାର ପାଣି ପିଲାକୁ ପିଆନ୍ତୁ, ଏହା ଦ୍ୱାରା କୁର୍ମି ସମସ୍ୟା ଦୂର ହୋଇଥାଏ। ପୁରୁଷଙ୍କ ଆଖିପତାର ଚୁଟି କେବେ ବି କାଟନ୍ତୁ ନାହିଁ, ଏହା ଦ୍ୱାରା ଆୟୁ କମ ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍ ଆଜିର ଏହି ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।